ଆଜି ନୂଆବର୍ଷରେ ଏଇ ବରିମାଟି, ପବିତ୍ର ମାଟି, ସ୍ୱାଧୀନତା ଶହୀଦ ମାଟି, ସଂଗ୍ରାମୀ ମାଟି, ଏହି ବରିମାଟିରେ 122 ଜଣ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, 4 ଜଣ ଶହୀଦ ହୋଇଛନ୍ତି, ସାଉଣ୍ଟି ସାନନ୍ଦ ହାଡ଼ିବନ୍ଧୁ ମାୟାଧର। ସେଇ 122 ଜଣ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଆଜି ତୈଳଚିତ୍ର ଆମେ ସଂଗ୍ରହ କରୁଛୁ। ଏହା ଗୋଟେ ସଂଗ୍ରହାଳୟ ହେଇକି ସେଇଥିରେ ତାଙ୍କର ସେ ଫଟୋଚିତ୍ର ସେଇ ସ୍ଥାନ ପାଇବ। ବରିର ସମସ୍ତ ଜନସାଧାରଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ନମସ୍କାର ଜଣାଉଛି। ସମସ୍ତେ ଆମେ ଏ ନୂତନ ବର୍ଷକୁ ସ୍ୱାଗତ କରିବା। ମନ ଭିତରେ ଯାହା କିଛି ଅଛି, ରାଗ, ହିଂସା, କ୍ରୋଧ, ମାନ, ଅଭିମାନ ସବୁ ଆମେ ପଛରେ ପକାଇ ଆମେ ବରିରକୁ କିଭଳି ଆଗକୁ ନେବା, ବରିର କିଭଳି ବିକାଶ ହେବ, ସେଥିପାଇଁ ଆମେ ସମସ୍ତେ ଆଜି ନୂତନ ବର୍ଷରେ ସମସ୍ତେ ସଂକଳ୍ପ ନେବା। ବରିର ଐତିହ୍ୟ, ପରମ୍ପରା, ସାହିତ୍ୟ, ସଂସ୍କୃତି ଏହାକୁ ବଜାୟ ରଖିବା, ବରିକୁ ଏକ ବିକଶିତ ବରିରେ ପରିଣତ କରିବା ପାଇଁ ସମସ୍ତେ ଆମେ ସହଯୋଗ କରି ବରିକୁ ଆଗେଇ ନେବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇଁବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର ସୋମବାର ଓ ଶୁକ୍ରବାର ସକାଳ 8:00 ଓଡ଼ିଶା ଭାସ୍କର ଲାଇଫ୍ରେ।